ଥରେ ଯଦି ଏମିତି କମେଣ୍ଟ କରିଛ ନା ତାହେଲେ ମୋତେ ଜାଣିବ ହେଲା। ଥିବ ମାଗି ଏରାକ ଦେଖ ଡାଇରେକ୍ଟ କ'ଣ କରିବି କ'ଣ ନାହିଁ। ମୁଁ ତ ତୁମକୁ କିଛି କରିପାରିନି, ତୁମ କ'ଣ ପାଖରେ ଥିବ ନା କ'ଣ। ଯଦି ଏମିତି କରିଛ ମାଗେ କ'ଣ କରିବି ତୁମେ ଜାଣିଥିବ। ହ୍ୟାଲୋ ଗାଇସ୍, ୱେଲକମ୍ ମାଇ ନ୍ୟୁ ବ୍ଲଗ୍ ତ ମାଇ ନେମ୍ ନରୋତ୍ତମ କହଁର। ତ ଗାଇସ୍, ଏ ବ୍ଲଗ୍ଟା ମୁଁ ଯାହା ପାଇଁ ବନାଉଛି ତୁମେ ତାକୁ ବହୁତ ଖରାପ କମେଣ୍ଟ କରୁଛ, ତ ମୋତେ ବି ବାଧିଗଲା। ତ ଗାଇସ୍ କ'ଣ କର, ଆମେ ତ ଗରିବ ଲୋକଟେ ଯଦି ଭିଡ଼ିଓ ବନାଉଛୁ ବୋଲେ ତମେ ତ କେଉଁ ଲେଭେଲ୍ରେ ଥିବ ମୁଁ ଜାଣିନି, କିନ୍ତୁ ମୋ ଭଳିଆ ଜଣେ ଗରିବ ଲୋକଟେ ଯଦି ଭିଡ଼ିଓ ବନେଇଲା ତାର କ'ଣ ଭୁଲ ହେଲା। ସେ ଯଦି ତୁମକୁ ଏତେ ପସନ୍ଦ ନାହିଁ ବୋଲେ ତୁମେ ତାକୁ କ'ଣ ପାଇଁ ଏତେ ଖରାପ କମେଣ୍ଟ କରୁଛ। ମୁଁ ବି ଭାଇ ଗରିବ ଲୋକଟେ ଜଣେ, ତାହେଲେ ତାକୁ ସେମିତି କହୁଛ ବୋଲି ମୋତେ ବି ଟିକେ ବାଧି ଯାଉଛି ଆଉ। ତ ଭାଇ ଆଗକୁ ଏମିତି ଯଦି କମେଣ୍ଟ କରିଛ ତମକୁ କହି କିଛି ଲାଭ ନାହିଁ ହେଲା। ହଉ ଠିକ୍ ଅଛି, ସେ ତ ଭିଡ଼ିଓ ବନାଉଛି, ତୁମକୁ କ'ଣ ପାଇଁ ବାଧୁଛି ସେତିକି। ସେ ତ ଭିଡ଼ିଓ ବନାଉଛି, ଯାହା କରୁଛି ତୁମକୁ ଏତେ ବାଧୁଛି କ'ଣ ପାଇଁ। ତା ବୋଲି କ'ଣ ସେ ତାଙ୍କୁ ଏମିତି ଖରାପ କମେଣ୍ଟ କରିବ ତୁମେ। ନାଇଁ ସେମିତି ନାଇଁ ଭାଇ ହେଲା। ଏବେ ଆଜିକାଲି ଟେରା ହଉ, ଆଖି ଦେଖୁ କି ନ ଦେଖୁ ଯେମିତି ହେଉଛି ହଉ, ତା ବୋଲି କ'ଣ ତାକୁ ତୁମେ ଏମିତି ଖରାପ କମେଣ୍ଟ କରିବ। ସେ ସବୁ ଭୁଲ ଭାଇ ହେଲା। ତୁମେ ଯେଉଁ ଭାବୁଛ ସେଇଟା ସବୁ ଭୁଲ। ଆରେ ତୁମେ ଯଦି ତା ଜାଗାରେ ଥାଆନ୍ତ ତାହେଲେ ତୁମେ ନିଜେ ବି ବୁଝିଥାନ୍ତ ମୁଁ ଏମିତି କାହିଁ ଖରାପ କମେଣ୍ଟ କରିବି ବୋଲିକି। ଛାଡ଼, ତୁମେ ତ ସେସବୁ ବୁଝିବ ନାହିଁ। ମୁଁ ଫୁଲ୍ ରିଆକ୍ସନ୍ରେ କହୁଛି ଭାଇ। ଆଉ ଥରେ ଯଦି ଏମିତି ଖରାପ କମେଣ୍ଟ କରିଛ ତୁମେ ଦେଖ, ମୁଁ ତ କିଛି କରିବିନି, ଖାଲି ଏମିତି ଭିଡ଼ିଓ ବନେଇକି ଯାହା କହିବା କଥା କହିବି। ଯାହା ହେଲେ ବି ସିଏ ଆମର ଭାଇ ଭଳିଆ। ଭାଇ ତ ସିଏ, ଆଉ ମୁଁ ଆକ୍ଚୁଆଲି ତାଠୁ ତଳ ଲେବଲ୍ରେ ଅଛି। କିନ୍ତୁ ମୁଁ ବି ବ୍ଲଗ୍ ବନାଉନଥିଲି, ମୁଁ ସର୍ଟ ଭିଡ଼ିଓ ବନାଉଥିଲି। କିନ୍ତୁ ତାର ଭିଡ଼ିଓ ଦେଖିଲି ଯେ କମେଣ୍ଟ ସବୁ ଦେଖିକି ଦେଖୁଛି ଖାଲି ଖରାପ କମେଣ୍ଟ କରିଛ ତୁମେ। ଏତେ କ'ଣ ବେଇଜ୍ଜତ କରିବାର କ'ଣ ଦରକାର ଥିଲା ତୁମର। ସେ ତ ଭିଡ଼ିଓ ବନାଉଛି, କିଛି କରିପାରୁନି, ସେମିତି କହିଥାନ୍ତ ମା। ଖରାପ କମେଣ୍ଟ କାହିଁ କରୁଛ। ଟେରା ମେରା, ଆରେ କ'ଣ ଖାଲି ଏମିତି ଆଖିଟା ସିଧା ଥିଲେ ଏକା ସେ ଭିଡ଼ିଓ ବନେଇବ। ଆଉ ଯଦି ସେ ଆଖିଟା ଏମିତି ଦେଖିଦେଲା ବୋଲି କ'ଣ ସେ ଭିଡ଼ିଓ ବନେଇ ପାରିବନି କି। ମୋତେ କମେଣ୍ଟ କର ହେଲା, ଏ ଭିଡ଼ିଓରେ କମେଣ୍ଟ କର। ମୁଁ ଯେତିକି କହିଛି ସେତିକି ତୁମେ ଭାବିବ, ତାପରେ କମେଣ୍ଟ କରିବ। ତାପରେ ଆଉ ଯଦି ତାକୁ ଯଦି ଖରାପ କମେଣ୍ଟ କରିଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଜବାବ ଦେବି ସେଇଟା। ଆଉ ଥରେ ଯଦି ଏମିତି କମେଣ୍ଟ କରିଛ ନା ତାହେଲେ ମୋତେ ଜାଣିବ ହେଲା। ଡାଇରେକ୍ଟ କ'ଣ କରିବି କ'ଣ ନାହିଁ। ମୁଁ ତ ତୁମକୁ କିଛି କରିପାରିନି, ତୁମ କ'ଣ ପାଖରେ ଥିବ ନା କ'ଣ। ଆଉ ଥରେ ଯଦି ଏମିତି କରିଛ ମାଗେ କ'ଣ କରିବି ତୁମେ ଜାଣିଥିବ। ଏମିତି ଖରାପ କମେଣ୍ଟ କରିବନି ହେଲା। ସିଏ ହେଉଛି ମୋ ଭାଇ। ଯାହା ହେଲେ ବି ସିଏ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସମସ୍ତଙ୍କର ସିଏ ଭାଇ। ତୁମେ ସବସ୍କ୍ରାଇବ୍ କରିଛ କି କରିନ, ନ କରିକି ବି ଏମିତି ଖରାପ କମେଣ୍ଟ କରୁଛ। ଆଉ ଥରେ ଯଦି ଏମିତି କମେଣ୍ଟ କରିଥିବ ମାଗି ଏରାକ ଦେଖ। ଓକେ, ହଉ ଠିକ୍ ଅଛି ଗାଇସ୍। ହଉ ଗାଇସ୍, ମୋ ଭିଡ଼ିଓଟା ଯଦି ଭଲ ଲାଗିଛି ତାପରେ ଲାଇକ୍ କରିଦେବେ। ଯଦି ଭଲ ଲାଗିନାହିଁ ବୋଲେ ବ୍ୟାଡ୍ ଲକ୍ ମାରିଦେବେ ହେଲା। ବାଏ ବାଏ।